ସେଇଠି ଏଇଠି ଗୋଟେ ଜାଗାରେ ଭୋଗ ଆଇଟମ ସେଇଠି ଉପରେ ରଖ। ହଁ କିଛି କଦଳୀ ପତ୍ର ରଖ। ଚିରି ଆଣି ତା ବାଡ଼ିରୁ ଦିଆସିଲି ଅଛି ପୋଡ଼ି ଯାଇଛି ନୁହଁ ପୋଡ଼ି ଧରି ଯାଇଛି ସବୁ। ହଁ ପୁରା ପାଉଁଶ କିଛି ନାହିଁ ମୁଣ୍ଡ ଫୁଣ୍ଡ ସବୁ ତ ସବୁ କିଛି ନାହିଁ। ହଁ ବାହାରେ କାଦୁଅ ମିଶା ଭଳିଆ ହେଇଛି କାଦୁଅ ଭଳିଆ ନା ଯିବୁ ଓ ଏ ଅସ୍ଥି ଏଠି ଆସିବେ ନା କଣ ଅସ୍ଥି ରଖିବ ବା କଣ ଅସ୍ଥି ବା ହଁ ରହିବ ଗୋଟେ ଜାଗାରେ ବଡ଼ ଘର ଘର ଆଗେ ଫୋପାଡ଼ି ଦେ। ବର ସେ କରିବୁ ସବୁ କରୁ ଏ ଧୀରେ ତର ବୋର ପାଣି ପକେଇ ଭୁଜକିନି ବସିବି କାଇଁ ପକଉଛୁ କରୁ ପକା କରୁ ଆଉ ଟିକେ ଟାଣି ଦଉନା ଆଉ ବାଲ୍ଟି ଅଛି ଏଇଟା ଏଇଟା ଏଇଠି ଦେଇଦେବ ନହେଲେ। ସେ ନଗରରେ ପକେଇବା ଶରୀର ପରିଷ୍କାର ହିଁ ଗୋବର କରୁ ସେଟା ପକା ନେ କୋଉ ମାଟି ହଁ ଏଇ ମାଟି ଗୁରା ଖାଲି ପାଉଁଶ ଖାଲି ପାଉଁଶ ପକା ମାଟି ପୋତା ହବ ବା ହଁ ଦେଖିଲି ଆଉ ସେଟା କାଠ ଫୋଡେ ବୁଝିବ ମାଟି ପୋତି ପାତି ଦେବା ସେଇଠି ଲିପା ହବ ପୋତି କାଢି ନା କଣ କଣ ସଫଳ ମରିଗଲା ତମେ ଏଇ କାଠଟା ଫୋପାଡ଼ି ଦଉନ ଠାରୁ ମୁଣ୍ଡିଆଟା ପାଣି ବଢ଼ିଯିବ ଉଠି ଆଣିବି ତାକୁ ନା ପଥାଉ ତୁ ଏଇଗୁରା କୌଣସି କଡୁ ପକେଇ ଏଇ ଯୋଉ କାଠ ଗୁରା ଠେଲିକିନି ପକେଇଦେ ଆଉ ଟିକେ ପାଣି ମାଟି ପୁରେଇ ଦବ କାଠିଟା ଫୁଟିଆ ଗଲେ ଟିକେ ହଁ ହଁ ଫୁଟିଆ ସେ ବଡ଼ କାଠି ସେଇଠି ପଡ଼ିଥାଉ ନାଇଁ ତା କରୁ ସେଇଟା ପାଣି ଆଉ ଦେବି ଢାଳିବୁ ହଁ ଆଉ ମୁଁ ପାଣି ତୁ ସେ କାଟି ଯା କାଇଁ ସେ ଭାଇ ଲୋକ ସେ ଭଲ ନୁହେଁ ସେ ପାଟି ମୁଣ୍ଡ କାଢି କହିବ ମୋ ବିଲକୁ ଆଣିକି ଫୋପାଡ଼ିଛି ସେ କ'ଣ ହଁ ସେ ପକା ବାସ ଆମ ପକେଇ ହାଲୁକାଟା ବା
ଆବି ଯାଇ ମୁଁ ଯାଉଛି ପାଣି ନେଇ ଆସିଛୁ ଭାବେନି ଦେ ଚାଲ ପଟାପଟ କରିଦେଇଛି। ଆସିବ ନା ହଉ ପାଣି ଦେଲେ ଉପରେ ଢାଳି ଦେବାନି ପାଣି ସେ ওটা করুক না চাইলে খেয়ে দেবো ଆଗେ ହାଡ଼ିକି ରଖିଦେଲି ହଁ ଆଗେ ଟିକେ ଇଏ ଡବା ରଖିବେ ଜାଣିଛୁ ବାବା ଆକୁ ସେ କରୁ ପକେଇଥାନ୍ତି ଏଠି କେମିତି ପକେଇଲେ ଖେଳି ନେଇ ପକେଇଲେ ସେ କରକୁ ଯାଇଥିଲା ତାପରେ ସେ ପାଣି ପକେଇଦେଲେ କାଲି ନବା ହଳଦୀ ଇଏରେ ହଁ ଏଇଠି ଥାଉ ଗୋବର ଗୋବର ରଖିଲେ ରେ ବାରେ ନା ଗଛଟା ପକେଇଦେଲା ଧାନ ଯାଇଗା ନା ପାଣି ସେ ଗୋଟା ଯାକୁ ପରା ଗରମ ଅଛି କୋଉଠି এই খালে